ତାଳପତ୍ର ନଷ୍ଟ ଭାଗିଯିବ ପଛେ କି ନଷ୍ଟ ହବ ନାହିଁ। ତାଳପତ୍ରରେ ଲେଖାଟା ବର୍ଷ ବର୍ଷ ଧରିକି ହଜାର ବର୍ଷ ବି ଶହେ ବର୍ଷ ରହିପାରିବ। କହ ଯାତ ଅର୍ଥାତ ଯିଏ ଜନ୍ମ ହେଇଛି ତାହାରି ଜନ୍ମର କାହାଣୀ। ଜନ୍ମ ମୃତ୍ୟୁ ବିବାହ ବ୍ରତ ଭୂତ ଭବିଷ୍ୟ ଓ ବର୍ତ୍ତମାନର ବାର୍ତ୍ତାବହ ଜାତକ ଜତିପାତ ମେଳ କୁଣ୍ଡଳୀ ତିଆରି ମାଙ୍ଗଳିକ କାର୍ଯ୍ୟ ଜାତକ ବିନା ସବୁ ଅଧା ଅଧୁରା। ହେଲେ ଏବେ ବିଲୁପ୍ତ ପ୍ରାୟ ତାଳପତ୍ର ଜାତକ ଆବାହମାନ କାଳରୁ ଆମ ସାହିତ୍ୟ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ତାଳପତ୍ର ଜାତକର ସ୍ଥାନ ନେଇଛି କମ୍ପ୍ୟୁଟର ଜାତକ। ପିଲାଟିଏ ଜନ୍ମ ହେଲେ ତାର ଭବିଷ୍ୟତ କିପରି ରହିବ ସେଥିପାଇଁ ପିତାମାତା ଆଜିକାଲି ଆଉ ଖୋଜୁନାହାନ୍ତି ଜ୍ୟୋତିଷ। ଆମେ କହିବା ଜାତକର ଅର୍ଥଟା ଯଦି କୁହାଯାଏ ତିନିଟା ଅକ୍ଷର ନେଇକି କହ ଜାତ ଅର୍ଥାତ ଯିଏ ଜନ୍ମ ହେଇଛି ତାହାରି ଜନ୍ମର କାହାଣୀ ବା ସେ ଜନ୍ମ ପୂର୍ବ ଜନ୍ମ ଆଉ ଇହ ଜନ୍ମ ଏବଂ ଆଗକୁ କ'ଣ କରାଯିବ ତାହା ହିଁ ନିଶ୍ଚିତ ଆବଶ୍ୟକତା ଅଛି। ତେଣୁ ସେ ଜାଣିଲେ ସିନା କୌଣସି ମାଧ୍ୟମକୁ ଯିବ, ତେଣୁ ତା ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଜଣାପଡ଼ି ବୋଲି ଜାତକର ନିହାତି ଆବଶ୍ୟକତା ଅଛି, ଏଥିପାଇଁ ଜାତକ ପ୍ରସ୍ତୁତ କରାଯାଏ। ବଦଳିଛି ଯୁଗ, ସମୟ ସ୍ରୋତରେ ତାଳପତ୍ର ଜାତକର ଚାହିଦା କମିଛି ସତ, ହେଲେ ଏବେ ବି ଲୋକଙ୍କ ମନରେ ରହିଛି ବିଶ୍ୱାସ, ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲା ତଣ୍ଡାଳ ଗ୍ରାମର ତାଳପତ୍ରରେ ଜାତକ ପ୍ରସ୍ତୁତ କରୁଥିବା କୃଷ୍ଣଚନ୍ଦ୍ର ଗ୍ରହଚାର୍ଯ୍ୟଙ୍କ ପାଖରେ ଲାଗୁଛି ଗହଳି। ତାଳପତ୍ରରେ ଲେଖନୀ ମୁନରେ ଲିଖିତ ହୋଇଥାଏ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ତାଳପତ୍ରରେ ପ୍ରସ୍ତୁତ ଜାତକ ବର୍ଷ ବର୍ଷ ଧରି ରହିଥାଏ ବୋଲି କହିଛନ୍ତି ଜାତକ ପ୍ରସ୍ତୁତକାରୀ। ସେତେବେଳେ କାଗଜ ନଥିଲା, ତାଳପତ୍ରରେ ଲେଖାଟା ବର୍ଷ ବର୍ଷ ଧରିକି ହଜାର ବର୍ଷ ବି ଶହେ ବର୍ଷ ରହିପାରିବ। ମେସିନ୍ ବ୍ୟବହାର କଲେ ସେ କମ୍ପ୍ୟୁଟରରେ ବାହାରି ପଡ଼ିଲା, ଆଉ ଚିନ୍ତା କରିବାକୁ ପଡ଼ିଲାନି, ପରିଶ୍ରମ କରିବାକୁ ପଡ଼ିଲାନି, ତେଣୁକରି ସେଇଟାକୁ ସୋଜା ହିସାବ ହେଇଗଲାଣି। ଆଜିକାଲି ତ ବିଜ୍ଞାନ ଯୁଗରେ ସେଇଟା ହେଇଗଲାଣି, ଆଉ କିଏ କ'ଣ କରିବ। ଦିନ ଥିଲା ଯେତେବେଳେ କାଗଜ କଲମ କିମ୍ବା ଛାପାକାଳି ନଥିଲା, ସେ ସମୟରେ ତାଳପତ୍ର ପୋଥିରେ ହିଁ ରାମାୟଣ ମହାଭାରତ ବଡ଼ ବଡ଼ ଗ୍ରନ୍ଥ ସବୁ ଲେଖାଯାଉଥିଲା। କିନ୍ତୁ ବର୍ଷ ବର୍ଷର ପୁରୁଣା ପରମ୍ପରା ଓ ଗୌରବ ଆଜି ବହୁ ପଛରେ। କମ୍ପ୍ୟୁଟର ଯୁଗରେ ଲୋପ ପାଇଛି ଏହାର ଚାହିଦା, ଆଉ ଆମେ ହରାଇ ବସିଛେ ବହୁ ପୁରାତନ ପରମ୍ପରା। ଜାତକଟି ନଥିଲେ ଅନ୍ଧ ତୁଲ୍ୟ ଚକ୍ଷୁହୀନ ତୁଲ୍ୟ, ଚକ୍ଷୁ ଯେମିତି ନାହିଁ ଲୋକର ଅଣ୍ଡାଳି ଅଣ୍ଡାଳି ହେଇକି ଚାଲେ, ସେଇଭଳି ଭାବରୁ ଜାତକଟି ଥିଲେ ଜାତକ ଅନୁସାରେ କେଉଁ ଗ୍ରହ ଉଚ୍ଚ ଗ୍ରହ କି ନୀଚ ଗ୍ରହ ସ୍ଥାନ ଅବସ୍ଥା ଏଇସବୁ ବ୍ୟବସ୍ଥାକୁ ଜାଣିବା ପାଇଁ ହେଲେ ଜନ୍ମଜାତକର ଗ୍ରହାବସ୍ଥିତ ଗ୍ରହ ସ୍ଥିତି ଗୁଡ଼ାକ ଦେଖିକିରି ତା ଅନୁସାରେ ବିଚାର କରିକି କୁହାଯିବ। ହଁ, କାଗଜଟାକୁ ଗ୍ରହଣ କରାଯାଏ ନାହିଁ, କାହିଁକି ନା ସେଇଟା ନଷ୍ଟ ହେଇଯିବ, ତାଳପତ୍ର ନଷ୍ଟ ଭାଗିଯିବ ପଛକି ନଷ୍ଟ ହେବ ନାହିଁ, ତେଣୁ ତାକୁ ତାଳପତ୍ରଟାକୁ ସେମାନେ ବ୍ୟବହାର କରିଛନ୍ତି ପୂର୍ବସୂରୀମାନେ। ଯୁଗ ବଦଳିବା ସହିତ ବଦଳିଛି ମଣିଷର ପରିଭାଷା, ଆଉ ତାଳପତ୍ର ଜାତକର ଜାଗା ନେଇଛି କମ୍ପ୍ୟୁଟର। କିନ୍ତୁ ଏବେ ବି ଲୋକଙ୍କ ମନରେ ତାଳପତ୍ର ଜାତକ ପ୍ରତି ଭରି ରହିଛି ବିଶ୍ୱାସ ଓ ଭରସା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।